ହଉଛି ପ୍ରଥମ ଥର ତ ମୁଁ ଅନୁରୋଧ କରିବି ସମସ୍ତେ ସମସ୍ତେ ଆମର ଭଲେଣ୍ଟିୟର ଭାଇମାନେ ସମସ୍ତେ ଆମର ସଭ୍ୟମାନେ ଆମ ଗାଁର ସମସ୍ତ ବଡ଼ ଭାଇମାନେ ବା ମାନେ ଭଉଣୀମାନେ ସମସ୍ତେ ସ୍ୱାଗତ କରିବେ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀଯୁକ୍ତ ଅକ୍ଷୟ ଲେଙ୍କା ମହୋଦୟ ଖୋଳତାଳ କହିଲେ ଯିଏ ଆଗକୁ ଆସନ୍ତି ସବୁବେଳେ ମଉସା ଅକ୍ଷୟ ଲେଙ୍କା ସେ ମଞ୍ଚକୁ ଆସିବେ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀଯୁକ୍ତ ମାଧବ ଜେନା ମଉସା ସେ ବି ମଧ୍ୟ ମଞ୍ଚକୁ ଆସିବେ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଦଣ୍ଡଧର ସାମଲ ଆଗରୁ ଯେଉଁମାନେ ଦୁର୍ଗା ପୂଜାକୁ ଏଭଳି ସରସ ସୁନ୍ଦର କରି କାଠେଇକିନା ଆମ ପର୍ଯ୍ୟନ୍ତ ଆଣି ପହଞ୍ଚନ୍ତି ଦଣ୍ଡଧର ସାମଲ ସେ ବି ମଞ୍ଚ ଉପରକୁ ଆସିବେ ଏହାପରେ ମୁଁ ଅନୁରୋଧ କରୁଛି ଆମ ଗୋଆସାହି କୀର୍ତ୍ତନ ସଭାପତି ଯିଏକି ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ କାମ ଦେଲେ ବି ସେ ଦଶଥର ବି କରିବାକୁ ପଛାନ୍ତି ନାହିଁ ଚାହେ କିଏ କ'ଣ ବି କହୁ ଭ୍ରମର ବର ରାଉତ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ଏବଂ ପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ବୁଦ୍ଧିମନ ଦାସ ମହୋଦୟ ସେ ବି ମଧ୍ୟ ମଞ୍ଚ ଉପରକୁ ଆସିବା ଏବେ ଆମେ ଛୁଆ ଦିନୁ ଦାସେ କହିଲେ ଯାହାକୁ ବୁଝୁ ଶ୍ରୀଯୁକ୍ତ ବୁଦ୍ଧିମନ ଦାସ ତାଙ୍କୁ ଜୋରଦାର କରତାଳି ସ୍ୱାଗତ କରନ୍ତୁ ମା ଦୁର୍ଗାଦାସୀ କଲ୍ଚରାଲ ଆସୋସିଏସନର ସମସ୍ତ ସଭ୍ୟବୃନ୍ଦ ଏବଂ ପରିଶେଷରେ ମୁଁ ଅନୁରୋଧ କରିବି ଆଜି ଏଇ ପୂଜା ଉତ୍ସବରେ ଯେଉଁ ମୁଖ୍ୟ ଅତିଥିଗଣ ରହିବେ ଯେଉଁମାନେ ସମ୍ମାନିତ କରିବେ ଶ୍ରୀଯୁକ୍ତ ସର୍ବେଶ୍ୱର ରାଉତ ମହୋଦୟ ଯେଉଁଠି ବି ତାହାକୁ ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ ଶ୍ରୀଯୁକ୍ତ ଅଭିନବ ସ୍ୱାଇଁ ଯେଉଁଠାରେ ଅଛନ୍ତି ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ ଶ୍ରୀଯୁକ୍ତ ନନ୍ଦକିଶୋର ଜେନା ଯେଉଁଠାରେ ଅଛନ୍ତି ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ ଆଜି ଏହା ଏକ ଐତିହାସିକ ମୁହୂର୍ତ୍ତ ଏହି ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଉପଭୋଗ କରନ୍ତୁ ହୁଏତ ଆମ ଗହଣରେ ଏଇ ଯେଉଁ ବ୍ୟକ୍ତିମାନେ ଅଛନ୍ତି ଆଜି ଅଛନ୍ତି କାଲି ମେ ବି କଥା ହେଇପାରନ୍ତି ଆଉ ଆମେ କିଛି ବି ଜୀବନ ଉପରେ କିଛି ବି କେବେ ପ୍ରେଡିକ୍ସନ ଲଗେଇ ପାରିବାନି ଯେ ଆଜି କ'ଣ ହଉଛି କାଲି କ'ଣ ହବ ତେଣୁ ସମସ୍ତଙ୍କୁ ମଉସାକୁ ଯେତେବେଳେ ସାରାନ୍ତର ମଉସାକୁ ପଚାରିଲି ମଉସା କହିଲେ ମୁଁ ପୁଅ ଯିବି ମୋ ମୁଣ୍ଡ ଟିକେ ବୁଲଉଛି ମୋତେ ଧରିକି ଦେବ ମୁଁ ମଉସାକୁ କହିଲି କିଛି ଅସୁବିଧା ମାନେ ଆପଣ ଆସନ୍ତୁ ଆପଣଙ୍କର ଉପସ୍ଥିତି ଆମ ପାଇଁ 1000 ଟଙ୍କା 100,000 ଟଙ୍କା 20,000 ଟଙ୍କା ବି କମ୍ ନୁହଁ ତେଣୁ ସମସ୍ତଙ୍କୁ ସମସ୍ତ ଅତିଥିବୃନ୍ଦକୁ ସ୍ୱାଗତ କରିବେ ଏବଂ ମୁଁ ଅନୁରୋଧ କରୁଛି ଆମର ଛୋଟ ପିଲାମାନେ ସମସ୍ତଙ୍କୁ ଉପଠୋପନ ଦେଇ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ଆଣିବେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଦିଘି ଦୁଆସାହି ତଥା ଆମ ପିଲାଙ୍କମାନଙ୍କ ପାଖରେ ଯିଏ ସବୁବେଳେ ଅଛନ୍ତି ଶ୍ରୀଯୁକ୍ତ ନନ୍ଦକିଶୋର ଜେନା ଦୟାକରି ଆମ ମଞ୍ଚାସୀନ ଅତିଥି ଆଜି ଯିଏ ବହୁ ଦୂରରୁ ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶିବପ୍ରସାଦ ଦାସ ମହୋଦୟଙ୍କୁ ଉପଢୋକନ ଦେଇ ସମ୍ମାନିତ କରିପାରିବେ ପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସର୍ବେଶ୍ୱର ରାଉ ଉଦ୍ଘାଟନୀ ଆଜି ଏଇ ଯେଉଁ ଦୁର୍ଗା ପୂଜା ଉପରେ କିଛି କହିବି ଆଉ ଯାହା ବି ଇତିହାସ ଭାଇ ବହୁତ ଅଧିକ ଜାଣିଛନ୍ତି ସେ କିଛି କହିବି ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଶୁଭ ସନ୍ଧ୍ୟା ସର୍ବପ୍ରଥମେ ମୁଁ ମା ଦୁର୍ଗା ଦୁର୍ଗତିନାଶିଣୀ ଦୁର୍ଗାଙ୍କୁ ମୋର କୋଟି କୋଟି ନମସ୍କାର ଆଜି ଅଷ୍ଟମୀ ପୂଜା ସମସ୍ତ ଗ୍ରାମର ଗୁରୁଜନ ମଣ୍ଡଳୀ ମା ମାଉସୀ ମଉସା ଏବଂ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ଏ ଭଜନ ସନ୍ଧ୍ୟାରେ ଯୋଗଦାନ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୁଁ ଆନ୍ତରିକ ଶୁଭେଚ୍ଛା ଆଜି ଛୋଟ ପିଲାମାନଙ୍କୁ ମୋର ସ୍ନେହ ଏବଂ ଆଶୀର୍ବାଦ ବିଭିନ୍ନ
पंचायतरु आसीथिबा हमर बडो भाई एवं मा माउसी माने को मोर नमस्कार आज एक ऐतिहासिक दिवस 31 तम वार्षिक दुर्गा पूजा अष्टमी पूजा अरे आज जे माने मेरे हाथ जो माने आज ए मुठी चावल करी ए संस्था करिसंती एवं पैसा ताको लगेई सेई पैसा रु हमें गा दुर्गा का पूजा करूचे एवं पिला माने हमर छाना भाई माने जहां की हमको ए पूजा रे उत्साहित करंती मु संगो आज ए मंच रे आसी कहिथिबारु मु निज को धन्य माने करूची कारण तांकर असहज करुणा असहज चेष्टा रे ए यात्रा ए पूजा चलिछि आज अष्टमी पूजा सरी जाइछि एवं काली नवमी एवं दशहरा आमर प्रोग्राम काली में अछि कारण ए हात समस्तंकर भाई जरा समस्त भाई भाई होई जेंति शिवन नाम रे कहुतले जे मु आश्चर्य हे होची 31 वर्ष कोडे 10 वर्ष कोडे 5 वर्ष तो 31 वर्ष सेना धन्यवाद मु निजे को मो साई मो गा को मु धन्यवाद करती एटा सुनि मुनि मु निजे को निजे गर्वित अनुभव करती कारण एकता ही बल समस्त भाई जरा भाई रो भाई जरा रहिले ए संस्था हम ए पूजा भी हम सब दिन हम जहां छोटो मोटो अच्छी समस्त धरिवानी कारण धरिले ए संस्था करी परिवानी मु बहुत गर्वित मो भाई सान भाई माने बहुत जेटा जी हमर नारायण कुमार लेटा हमर जो पिला माने अछती समस्त प्रचेष्टा करी ए मंच पर हमकु हमर जो गुरुजन मंडली की आज डाकि जति हमें सब गर्वित गर्वित हमें समस्त गर्वित कारण तांकरी प्रचेष्टा आज हमें माने माने ठिया है जे मु एति कहि मो वक्तव्य शेष करती जय दुर्गा जय जय